ଅରେଞ୍ଜ ସୁନାମି ଆସିବା ପାଇଁ ଯାଉଛି। ମୁଁ ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ବର୍ତ୍ତମାନ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ସମ୍ବଲପୁର ଗସ୍ତରେ ଅଛନ୍ତି, ଭୁବନେଶ୍ୱରରେ ଓଡ଼ିଶା ବିଶ୍ୱ ଓଡ଼ିଆ ସମ୍ମିଳନୀ ଆୟୋଜିତ କାର୍ଯ୍ୟକ୍ରମ ଚାଲିଛି। ପ୍ରଧାନମନ୍ତ୍ରୀଙ୍କୁ ପରିକ୍ରମା ପ୍ରକଳ୍ପକୁ ଡାକିଲେ ନାହିଁ, ପ୍ରଧାନମନ୍ତ୍ରୀଙ୍କୁ ୱାର୍ଲଡ ହକି ଇନାଗୁରେସନ୍ ପ୍ରୋଗ୍ରାମରେ ଡାକିଲେ ନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ବିଶ୍ୱ ଓଡ଼ିଆ ସମ୍ମିଳନୀକୁ ଡାକିବା ପାଇଁ ପ୍ରସ୍ତାବ ଦେଲେ। କିନ୍ତୁ ଗସ୍ତ କାର୍ଯ୍ୟ ଅନୁଯାୟୀ ଆଜି ଏବେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କର ସମ୍ବଲପୁର ଗସ୍ତ ଅଛି, ଓଡ଼ିଶାରେ ଏଠି ହେଇନାହିଁ। ତାଙ୍କର ଇଚ୍ଛା ଯେ ଏ ଯେଉଁ ବିଶ୍ୱ ଓଡ଼ିଆ ସମ୍ମିଳନୀରେ 24 ବର୍ଷ ପରେ ଆମ ସାର୍ଙ୍କୁ ହେତୁ ପଡ଼ିଗଲା, ଓଡ଼ିଆଟା ତ ସାର୍ ଭଲରେ ପ୍ରୋନାଉନ୍ସିଏସନ୍ କରିପାରିଲେନି, 24 ପଳେଇଲା, ଇୟର୍ସ ପଳେଇଲା, 24 ବର୍ଷ ପରେ ଖାଲି ପ୍ରାଇଜ୍ ଉପରେ ପ୍ରାଇଜ୍ ଦେବା ପାଇଁ ଲ ଏତେ ପ୍ରାଇଜ୍ କରିଦେଇଛୁ। ଗତକାଲି ମୁଁ ଦେଖୁଥିଲି 7519 ପ୍ରାଇଜ୍ ଶିକ୍ଷକମାନଙ୍କୁ ଦେଇଦେଲେ, ଶିକ୍ଷକ ନାହାନ୍ତି ସ୍କୁଲରେ, ଟିଚିଂ ନାହିଁ, ପିଲା ମାଟି ହେଇନି, ମାତ୍ର ତାଙ୍କୁ 7519 ପ୍ରାଇଜ୍ ଦେଇଦେଲେ, ଆଉ ସାରା ମାଷ୍ଟରମାନେ କାଲି ଖୁସି ହେଇଗଲେ, ଆଉ ଷ୍ଟ୍ରାଇକ୍ ଫ୍ରାଇକ୍ କରିନି ପରା, ଏ ଯେଉଁ ଆମର ବିଧାନସଭା ବେଳକୁ ପ୍ରାଇଜ୍ ମିଳିଯାଇଛି ବୋଲି ଆଉ ଷ୍ଟ୍ରାଇକ୍ ଫ୍ରାଇକ୍ କରିନି ପରା, ଆଉ ଯାହା ଲାଗୁଛି ମୋତେ ତାଙ୍କର ବେସିକ୍ ଏମ୍ୟୁନିଟି ସବୁ ପୂରଣ ହେଇଗଲା। ମଝିରେ ୟେଲୋଟା ଅଛି ପରା, ଏବେ ବ୍ଲୁ ଆମର ପ୍ରଥମେ ଗଲା, ଗ୍ରୀନ୍ ରେଭଲ୍ୟୁସନ୍ ହେଇଥିଲା, ତାପରେ ହ୍ୱାଇଟ୍ ହେଲା, ତାପରେ ବ୍ଲୁ ହେଲା, ଏବେ ଅରେଞ୍ଜଟା ସୁନା ମିଳିବା ଦୃଷ୍ଟି ମୋତେ। ମୋର ଆଶା ଆଜି ବି ଯେ ଓଡ଼ିଶାବାସୀର ଓଡ଼ିଶାବାସୀଙ୍କୁ ବିଶ୍ୱ ଓଡ଼ିଶା ସମ୍ମିଳନୀରେ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ବି ଆସୁଛନ୍ତି ଆସନ୍ତାକାଲି, ଗତକାଲି ବଜେଟ୍ ହେଲା, 2019 ସରକାର ସମୟରେ ଇଣ୍ଡିଆର ଇକୋନୋମିକୁ ଯାହା ଥିଲା ତାକୁ 5 ଟ୍ରିଲିୟନ୍ ଇକୋନୋମି ନେବା ପାଇଁ ପ୍ରଧାନମନ୍ତ୍ରୀ ଗୋଟେ ନୂଆ ସରକାରଙ୍କର ଗୋଟେ ଚିଠା ପ୍ରସ୍ତୁତ କରିଥିଲେ। ନା ୱାର୍ଲଡ଼ରେ ଆମର ସେତେବେଳେ ଇଣ୍ଡିଆନ୍ ଇକୋନୋମି 10th ଇଏରେ ଲେଭେଲରେ ଥିଲା, ବର୍ତ୍ତମାନ ସେଇଟାକୁ 3rd ଲେଭେଲ ଆଣିବା ପାଇଁ ଆଜି 3 ଟ୍ରିଲିୟନ୍ ଇକୋନୋମିକୁ ପହଞ୍ଚାଇବା, ମୁଁ ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେତେବେଳେ ଆମର ମୁଖ୍ୟମନ୍ତ୍ରୀ କହିଲେ ନାହିଁ, ଓଡ଼ିଶାଟାକୁ ଛାଡ଼ିବନି, ଆମେ 1 ଟ୍ରିଲିୟନ୍ ଇକୋନୋମି କରିଦେବା। ସେ 1 ଟ୍ରିଲିୟନ୍ ଇକୋନୋମିକୁ ଯେଉଁ କରିବା ପାଇଁ ଯେଉଁ ଶପଥ ନେଇଥିଲେ, ଆଜି କେତେ ବିଲିୟନ୍ ଡଲର୍ ଇକୋନୋମିରେ ଓଡ଼ିଶା ଅଛି ମୁଖ୍ୟମନ୍ତ୍ରୀ ପ୍ରକାଶ କରିବେ କି? ବିନା ଅର୍ଥରେ ରାଜ୍ୟର ନା ଉନ୍ନତି ହେବ, ନା ବିନା ରାଜନୀତିକ ସ୍ଥିରତାରେ ଉନ୍ନତି ହେବ, ନା ବିନା ଆଧ୍ୟାତ୍ମିକ ଚିନ୍ତାରେ ରାଜନୀତିରେ ଶାନ୍ତି ଆସିବ, ନା ଓଡ଼ିଶାବାସୀ ଖୁସି ରହିପାରିବେ। ମୁଁ ଏ ଅବସରରେ ଗୋଟେ କଥା କହିବି, ଯେ ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ଗୋଟେ ଟ୍ରାଇବାଲ୍ ଝିଅ ଗଜପତିରେ ଗୋଟେ ଡକ୍ଟରକୁ ଗୋଟେ ଚପଲରେ ବାଡ଼ୁଛି, ତାର ଛୁଆଟା କ'ଣ ସୁଇସାଇଡ଼୍ ହେଇଗଲା ବୋଲି ଏମାନେ କ'ଣ ଦେଉଛନ୍ତି, ସିଏ କହୁଛି ଯେ ମୋର ଛୁଆଟାକୁ ବଳାତ୍କାର କରାଯାଇକିରି ମରାଯାଇଛି, ଡକ୍ଟର ରିପୋର୍ଟ ଉପରେ ସନ୍ଦେହ ଆସିଛି। ଯେଉଁ ହାଇକୋର୍ଟର ନୂଆ ଡିରେକ୍ସନ୍ ଆସିଛି ସ୍ପଷ୍ଟ ଭାବେ ଲେଖିବା, ତାକୁ ଆଧାର କରି ସିଏ ଗୋଟେ ଯାଇଛି, ସିଏ ଡକ୍ଟରଙ୍କୁ ପଚାରିଛି, ଡକ୍ଟର ସେଠି ଉତ୍ତରରେ ସେ ସନ୍ତୋଷ ହେଇପାରିନି, ପ୍ରତିକ୍ରିୟା ହେଇକିରି କରିଛି। ସେଠି ଦୁର୍ନୀତି କଥା ସେ ଆଦିବାସୀ ମହିଳାଟା କହିଛି, ଯଦି ସେ ଆଦିବାସୀ ମହିଳାଟି ଯାହାର ସାହସ ଆଜି ବଢ଼ିକି ସିଏ ଏତେ ଦୂର କଥା କରିପାରିଛି, ଆଉ ଏ ଅବସରରେ ଏଇଟା ତ ଆମର ଲାଷ୍ଟ ବିଧାନସଭା, ମୋର ବିଜୁ ଜନତା ଦଳର ପୂର୍ବତନ ମୋର ସମ୍ପର୍କୀୟ ମୋତେ ବି ସେମାନେ ଫୋନ୍ କରୁଛନ୍ତି, ଭାଇନା ଆପଣ ଯାହା କରୁଛନ୍ତି ଆମେ ଆପଣଙ୍କ ସାଙ୍ଗରେ ଗାଉଛୁ, ଯେଉଁଟାକି ଯେଉଁ କୋଟରୀ ଗ୍ରୁପ୍ର ସେ ନିୟରେଷ୍ଟ ଡିୟରେଷ୍ଟ MLA ମାନେ, ମୁଁ ଆଜି ସ୍ପଷ୍ଟ ଭାବେ କହିବି, କୋଟରୀ ଗ୍ରୁପ୍ ଯେଉଁ ଅଛନ୍ତି, ଯେଉଁ ବର୍ତ୍ତମାନ ଶାସନ କୋଳକୁ ହାତରେ ରଖିଛନ୍ତି, କାର୍ତ୍ତିକର ଯେଉଁ ପାଖପାଖ MLA ମାନେ, ସେମାନେ କହୁଛନ୍ତି ଭାଇନା ଆପଣ ଥିବା ଯୋଗୁଁ ଏଟଲିଷ୍ଟ ଟିକିଏ ହେଲେ ସମ୍ମାନ ମିଳୁଛି, ସେତିକି ମଧ୍ୟ ଆମ ବାସୀପାଣିରେ ପଚାରିଦେବି। ସେଥିପାଇଁ ଆପଣ ଆଗକୁ ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ଆମେ ଅଛୁ, ଏ ବିଧାନସଭାଟା ସରିଯାଉ, ଲେଖାଟା କ'ଣ ହେବ ଆପଣ ଦେଖିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।